ଯେଉଁ କହୁଥିଲେ ବାଘ, ଗଞ୍ଜାମର ଗୋଟେ ବାଘ ଘାସ ଖାଇଦେଲା, ମୁଁ କେବେ ନିଜକୁ ସାବ୍ୟସ୍ତ କରେନି ଯେ ମୁଁ ବାଘ ବୋଲି। ମୁଁ ରମେଶ ଜେନା, କେବେ ଘାସ ଖାଇବାର ନାହିଁ, କେଉଁଠି ମୁଣ୍ଡ ବିକିବାର ନାହିଁ କି କେଉଁ ପଦ ପଦବୀରେ ଲାଳାୟତ ହେବାର ନାହିଁ, ପଇସାରେ ବିକ୍ରି ହେବାର ନାହିଁ। ସେ ମୋ ଚରିତ୍ର ବିଷୟରେ ଠିକ୍ରେ ଜାଣିନାହାନ୍ତି। ପିସିସି ସଭାପତିଙ୍କୁ ମୁଁ କହିବାକୁ ଚାହେଁ ଯେ ରାଜ୍ୟ ରାଜନୀତି ଉପରେ ତାଙ୍କର ଅଭିଜ୍ଞତା କିଛି ନାହିଁ। କହିବାର କାରଣ ଯେ ସିଏ ଯେତେ ଏମ୍ପି ହେଇକି ଦିଲ୍ଲୀରେ ରହିଲେ, ଏଆଇସିସିର ରାଜନୀତି ଭିତରେ ବିଭିନ୍ନ ରାଜ୍ୟକୁ ଯାଇକି ପ୍ରଭାରୀ ହେଇଛନ୍ତି। ସେଇ ରାଜ୍ୟରେ ସଂଗଠନ କ'ଣ କରୁଛନ୍ତି ଆଉ ସେଇ ରାଜ୍ୟରେ କ'ଣ କରିକି ସିଏ ଆଉ ଥରେ ଏଆଇସିସିକୁ ଆସିଛନ୍ତି, ତା କାରଣ ଆପଣମାନେ ଜାଣିଥିବେ। ତା ସହିତ ଯେଉଁ କୌଶଳ ରାଜ୍ୟ କରିବି ବୋଲି, କୌଶଳୀ ରାଜ୍ୟ କରିବି ବୋଲି ଯେଉଁ ଧମକ ଦେଉଥିଲେ, ନଥିଲେ ମୁଁ କଂଗ୍ରେସ ଦଳ ଛାଡ଼ିବି, ନହେଲେ ମୋତେ ପିସି ସଭାପତି କରାଯାଉ। ମୁଁ କୌଣସି ପଦ ପଦବୀରେ ଲାଳାୟତ ନୁହେଁ ଏବଂ କୌଣସି ପଇସାରେ ବିକ୍ରି କିଣା ବିକା ହେବାର ପ୍ରଶ୍ନ ଉଠୁନି। ମୁଁ ସେ ମେଣ୍ଟାଲିଟିର ନୁହେଁ, ସେ ରକ୍ତର ପିଲା ନୁହେଁ। ବାକି ଯେଉଁ କହୁଥିଲେ ବାଘ, ଗଞ୍ଜାମର ଗୋଟେ ବାଘ ଘାସ ଖାଇଦେଲା, ମୁଁ କେବେ ନିଜକୁ ସାବ୍ୟସ୍ତ କରେନି ଯେ ମୁଁ ବାଘ ବୋଲି। ମୁଁ ରମେଶ ଜେନା, କେବେ ଘାସ ଖାଇବାର ନାହିଁ, କେଉଁଠି ମୁଣ୍ଡ ବିକିବାର ନାହିଁ କି କେଉଁ ପଦ ପଦବୀରେ ଲାଳାୟତ ହେବାର ନାହିଁ, ପଇସାରେ ବିକ୍ରି ହେବାର ନାହିଁ। ସେ ମୋ ଚରିତ୍ର ବିଷୟରେ ଠିକ୍ରେ ଜାଣିନାହାନ୍ତି।